ରୁଷ ନେଲା ବଦଲା। କ୍ରିମିଆ ବ୍ରିଜ୍ରେ ଆକ୍ରମଣ ଘଟଣାରେ ପ୍ରତିଶୋଧ ନେଲା ପୁଟିନ ସେନା। ଏକାସଙ୍ଗେ ୟୁକ୍ରେନର ବିଭିନ୍ନ ସହରରେ କରିଛି ମିସାଇଲ୍ ମାଡ଼। ଏଥିରେ 12 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 24ରୁ ଅଧିକ ଲୋକେ ଗୁରୁତର ଆହତ ହୋଇଛନ୍ତି। ତେବେ ରୁଷ ୟୁକ୍ରେନ ମଧ୍ୟରେ ଜାରି ରହିଥିବା ଯୁଦ୍ଧ ଥମିବାର ନାଁ ନେଉନି। ଇତିମଧ୍ୟରେ ଆକ୍ରମଣକାରୀ ରୁଷ ଗୋଟାଏ ପରେ ଗୋଟିଏ ଅଞ୍ଚଳକୁ ଦଖଲ କରି ରାଜଧାନୀ କିଭ୍ରେ ପହଞ୍ଚାଛି। ଏବେ କିଭ୍ରେ ଘନ ଘନ କ୍ଷେପଣାସ୍ତ୍ର ମାଡ଼ କରୁଛି ରୁଷ ସେନା। ଅତି ଭୟଙ୍କର ଓ ବିଧ୍ୱଂସକାରୀ ମିସାଇଲ୍ ମାଡ଼ କରୁଛି ରୁଷ। ତେବେ ୟୁକ୍ରେନ ରାଷ୍ଟ୍ରପତି ଏନେଇ କହିଛନ୍ତି ଯେ ଆଜି ଦିନ ତମାମ ଦେଶର ବିଭିନ୍ନ ସହରରେ ଏକା ସମୟରେ ମିସାଇଲ୍ ମାଡ଼ କରାଯାଉଛି। ପାଖାପାଖି ରୁଷ ପକ୍ଷରୁ 75ଟି ମିସାଇଲ୍ ମାଡ଼ ହୋଇସାରିଛି, ଯେଉଁଥିରେ ଏକାଧିକ ଲୋକଙ୍କର ମୃତ୍ୟୁ ଘଟିଛି। ସେହିପରି ୟୁକ୍ରେନ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟରେ ମଧ୍ୟ ମିସାଇଲ୍ ମାଡ଼ ହୋଇଥିବା ସୂଚନା ମିଳିଛି। ହେଲେ ଏବେ ଯାଏଁ କେତେ ପରିମାଣର ସମ୍ପତ୍ତି ନଷ୍ଟ ହୋଇଛି କି କେତେ ଜଣ ମୃତାହତ ହୋଇଛନ୍ତି ତାହା ଜଣାନାହିଁ। ତେବେ ଗତ କିଛି ଦିନ ଶାନ୍ତ ଥିବା ରୁଷ ସେନା ପୁଣି ଥରେ ଆକ୍ରୋଶ ହୋଇ ଉଠିଛି। ସୂଚନା ଅନୁସାରେ ରବିବାର ୟୁକ୍ରେନରେ ଜାପୋରିଜାରେ ମିସାଇଲ୍ ମାଡ଼ରେ 13 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 99 ଜଣ ଆହତ ହୋଇଛନ୍ତି। ଗତ 3 ଦିନ ମଧ୍ୟରେ ଏହି ଆକ୍ରମଣ ହେଉଛି ଦ୍ୱିତୀୟ ବଡ଼ ଆକ୍ରମଣ। ରୁଷର ଯୁଦ୍ଧାସ୍ତ୍ର ବିମାନ ଅତି କମ୍ରେ 12ଟି କ୍ଷେପଣାସ୍ତ୍ର ନିକ୍ଷେପ କରିଛି। ରିପୋର୍ଟ ପ୍ରତ୍ୟେକ।